ନମସ୍କାର ମୁଁ ସ୍ୱପ୍ନା ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର ଅସହାୟ ମହିଳା ଅନ୍ନପୂର୍ଣ୍ଣାକୁ ମିଳୁନି ପକ୍କା ଘର ଯୋଜନା କାହା ପାଇଁ ସରକାରଙ୍କ ଯୋଜନା ଲୋକାଭିମୁଖୀ ହେବା କ୍ଷେତ୍ରରେ କେଉଁଠି ନା କେଉଁଠି କିଛି ଇଚ୍ଛାଶକ୍ତିର ଅଭାବରୁ ପ୍ରକୃତ ହିତାଧିକାରୀ ଚୟନ କ୍ଷେତ୍ରରେ ଅନ୍ତରାୟ ସୃଷ୍ଟି କରୁଛି ଯେଉଁଥିଲାଗି ବୟସ୍କ ବିଧବା ଅସହାୟ ଅନ୍ନପୂର୍ଣ୍ଣା ଆଜି ଘର ଖଣ୍ଡେ ପାଇବାରୁ ବଞ୍ଚିତ ହୋଇଛନ୍ତି চৰকাৰ সবু কচা ঘৰক পকা ঘৰ কৰিব যোজনা যোজনা হেলে আচলে এবেবি অনেক গৰীব আৰু অসহায় পৰিবাৰ এই যোজনাৰ সফলতা পাইবাৰ বঞ্চিত হৈ থকা অভিযোগ হেৰি যাৰ এক জলন্ত উদাহৰণ দেখিব ভদ্ৰক জিলাৰ তিহিড ব্লকস্থ দৌলতপুৰ গ্ৰাম পঞ্চায়ত অন্তৰ্গত কালুণী পোখৰী গাঁওৰে এই গ্ৰামৰ অসহায় বিধৱা মহিলা অন্নপূৰ্ণা জেনা ঘৰ যি এই ঘৰক দেখুচি ସରକାରଙ୍କ ଯୋଜନା ଉପରକୁ ଆଙ୍ଗୁଳି ଦେଖାଇବା ସ୍ୱାଭାବିକ ଘର ଭିତରୁ ଦିନରେ ସୂର୍ଯ୍ୟ ରାତିରେ ଚନ୍ଦ୍ର ଦେଖା ହେବା ସହିତ ବର୍ଷା ହେଲେ ଘର ବୁଡ଼ି ପାଣି ଆଣ୍ଠୁଏ ଘରର ଚାଳ ଝପର ପଚି ଗଳି ପଡ଼ିଲାଣି କାନ୍ଥ ମଧ୍ୟ ପଡ଼ିଗଲାଣି ସେହି ଭଙ୍ଗା କୁଟୀର ଗୋଟିଏ ଜାଗାରେ ରହିବା ଖାଇବା ଓ ରୋଷେଇ କରିବା ସବୁକିଛି ନିଜର ଦୁଇ ଝିଅଙ୍କୁ ବିବାହ ଦେଇସାରିବା ପରେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି ଅନ୍ନପୂର୍ଣ୍ଣା ମାସିକ ପାଞ୍ଚ କେଜି ଚାଉଳ ଓ ପାଞ୍ଚଶହ ଟଙ୍କା ବଞ୍ଚିବାର ଏକମାତ୍ର ରାହା ସରକାର ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଦେଲେ ମୁଁ ବହୁତ ଉପକୃତ ହୁଅନ୍ତି ବୋଲି ଦରଦ ଫରା କଣ୍ଠରେ କୁହନ୍ତି ବିଧବା ଅନ୍ନପୂର୍ଣ୍ଣା ସରପଞ୍ଚଙ୍କଠାରୁ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିସାରିଥିଲେ ମଧ୍ୟ କେହି ଶୁଣୁ ନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଅନ୍ନପୂର୍ଣ୍ଣା ସ୍ଥାନୀୟ ଜନପ୍ରତିନିଧିମାନେ ଏ ଦିଗରେ ଦୃଷ୍ଟି ଦେଇ ପ୍ରଶାସନ ଜରିଆରେ ପକ୍କା ଗୃହ ଖଣ୍ଡେ ଯୋଗାଇ ଦେଲେ ଏହି ବିଧବା ମହିଳା ବେଶ୍ ଉପକୃତ ହୋଇପାରନ୍ତା ବୋଲି ଗାଁ ଲୋକମାନେ ମତ ପ୍ରକାଶ କରିଛନ୍ତି ଭଦ୍ରକବୀର ଦିଲ୍ଲୀପ ଖୁଞ୍ଜାଙ୍କ ରିପୋର୍ଟ ନ୍ୟୁଜ୍ ଟ୍ୱେଣ୍ଟି ସେଭେନ୍ ଓଡ଼ିଶା